ଚୋକାଡ଼ାକୁ ଚାକିରି ନାହିଁ କି ଝିଅଗୁଡ଼ାକୁ ଚାକିରି ନାହିଁ, ଏଗୁଡ଼ା ନିଶା ଖାଇକି ଚାରିଆଡ଼େ ବୁଲିଲେ, ଯାହାକୁ ଯିଏ ପାଇଲା ଯେଉଁଠି ପାଇଲା ରାମ୍ପିଲା ଆଉ ଭୟଙ୍କର ରମ୍ପା, ରମ୍ପା ପରେ ମର୍ଡର, ହସି ଦିଅନି, ଶାସନଟା ଲୋପ ହେଇଗଲାଣି ଓଡ଼ିଶାରେ, ଆଇନ ନାହିଁ, ଶୃଙ୍ଖଳା ନାହିଁ, ଯିଏ ଯେଉଁଠି ପାଇଲାରେ ଗୋଟେ ଛୋଟିଆ ଝିଅଟାକୁ ଆକ୍ଟିଂ କରିବାକୁ ଆଣିକି ତାକୁ ରାତି ଯାକ ରମ୍ପା ରମ୍ପି କରି ତାକୁ ଏକଦମ ଛିନ୍ଛତର କରିକି ଫୋପାଡ଼ି ଦେଇଥିଲେ, ସେ ଯାଇ ଡାକ୍ତରଖାନା ଆଶ୍ରୟ ନେଇଛି, ଲଜ୍ଜା। ଓଡ଼ିଶା ମାଟି ଆମର କା ପୁରୁଷ ହେଇଯାଉଛୁ ଆମେ, ଆମେ ମା ଭଉଣୀଙ୍କୁ ସମ୍ମାନ ରଖିପାରିବାନି। ନବୀନ ବାବୁ କଠୋର ଦଣ୍ଡ ଦିଅ, ତମେ ତ ଘୋଡ଼ଉଛ ଖାଲି, ଓ ଭଲ ଲୋକଟିଏ ଆପଣ, ଦିଅଟି ଆପଣଙ୍କର ଭଲ ନାହିଁ, ଭଲ ଭଗବାନ ଆପଣଙ୍କୁ ଭଲ କରିଦିଅନ୍ତୁ, କିନ୍ତୁ ଟିକେ ଟାଇଟ୍ ହୁଅ। ଏ ଟୋକା ଗୁଡ଼ାକ ଉଜ୍ବାରିଆ ହେଲେ ଯୁଆଡ଼େ ପାଇଲେ ଯିଏ ପଶିଲେ, ଯେଉଁଠି ଯିଏ ପାଇଲେ ଖାଇଲେ, ଯେଉଁଠି ଯିଏ ପାଇଲେ ପିଇଲେ, ଟିକେ ଚେକ୍ କର, ଲୋକଙ୍କର ଭୟ ରହିବ, ଆତ୍ମସମ୍ମାନ ପ୍ରତି ସମ୍ମାନ ରହିବ, ଆଇନ ଶୃଙ୍ଖଳାକୁ ଟିକେ କଡ଼ାକଡ଼ି କର।